मतांतर को स्वागत करीमा कला हीरार महालुट जाजपुर पर चर्चार खोर्धा जिला लीज ना कोटि कोटि टंकार कला पथर लुट डिनामाइट लगाई करा जाउछि विस्फोरण आउ सबु देखि न देखिला भली रहउछन्ति थाना आउ तहसील कर्मचारी जेमिति लागुछि लुट पई बिछा जाइछि बड़ जाल एने हमर आलोचना कला हेराई लुट तेबे आलोचना तो करिबा ता पूर्व नजर पकेबा ए रिपोर्ट उपरे कलापथर लुट विरोध रे हल्ला बोल कलापथर खादान रे विक्षोभ चर्चा रे खोर्धार टांगी थानार वृक्ष बंधु पहाड़ माफिया चलाई आतंक राज लोकप्रतिनिधि माफिया तहसील कर्मचारी होइछि त्रिकोणीय मेली आ लुट हेबारे लागिछि कोटि कोटि टंकार कलापथर दिन दुई पहर रे डिनामाइट लगाई माफिया माने राजकोष रे लगाई चून लुट हेउछि कला हीरा आ सबु देखि न देखिला परी रहउछन्ति तहसील कर्मचारी माफियांक ठारु चांदा नै पुलिस प्रशासन बिचु एपरि सांघातिक अभियोग आनिछन्ति स्थानीय अंचलवासी नजर पकान्तु एई विजुअल उपरे केमिति पड़ी रहिछि तार आ पहाड़ सारा बिछा जाइछि तार पहाड़ ठारु मात्र 200 मीटर दूर रे गां रहिथिबा बेले एपरि विस्फोरण बंद करिबाकु दाबी करिछन्ति लोके बेआइनी भाबे ब्लास्टिंग होबारु बहुत क्षय क्षति होउछि आउ गाई गोरु मणिष आउ मेडिकल पाई जीवा पाई रास्ता रे बहुत खेय खेत करिवारु आमर दाबी हेउछि ए संपूर्ण ए पहाड़ बंद करा जाउ 2000 होल फुटेला मध्य रे गाँ एकने घर सब दलका दलका हे के खसुची पत्थर उड़ी के जाय के कार अजिष्ट घर भांगुची का पत्थर उड़ी के जाय के का दिहरे बसुची ए सब कार कु भांगी जाउची कार जमीन नष्ट होउची कार गाई गोरु मरि जाउछंती ए सब भितरे चाष जमी नष्ट लोक आहत गाय गोरु जीवन लिजधारी आवश्यक लिज स्थान अधिक स्थान को विस्फोरक लगाई राजस्व लुटी चली अभियोग लुट हेउछि कला हीरा लुट हेउछि राजस्व आउ चेई सोइछन्ति राजस्व मंत्री सुदाम मरांडी समग्र खोर्धा जिले रे लुट हेउछि लघु खनिज द्रव्य माफिया दलाल हेउछन्ति मालेमाल हेले एक्शन नेबा बदलरे माफियांकु सुरक्षा देउछि प्रशासन राजस्व जगिबा बदलले राजस्व लुटरे मातिछन्ति राजस्व कर्मचारी एपरि अभियोग ग्रामवासी आनिथिबा बेले प्रतिक्रिया रखिछन्ति अतिरिक्त तहसीलदार डिनामाइट फुटेकि वर्तमान सहर सब भाइबा वर्तमान चोरी करछन्ति तापर पुलिस प्रशासन तहसीलदार एवं सरकार पूरा माट माणता भितर वर्तमान कार्यक्रम होती कलेक्टर को जनइलु सब कलेक्टर को जानूँ आई एस सी जनइलु प्रशासन को टोटाल आम समस्त जनइलु कौन से किसी प्रत्युत्तर देने ना जहाँफल आम बर्तमान आज रास्ता अवरोध करने को बाध्य हलु आज आगामी दिन में जब आमको किसी यार किसी सफलता न मिले तो राजस्ता को भी ओल्लू तेना जो ब्लास्टिंग होती ब्लास्टिंग होगा द्वारा फसल जमीबाड़ी आउ ता सहित गाई गोरु एमती तंकर पई विपद निज घर उतर जाई पड़ुजे ए भली से कंप्लेन तंकर अछि ई सब रो कथा समाधान न होला पर्यंत से पर्यंत आमे ब्लास्टिंग ता बंद करबो तेनो जदि ए भली कंप्लेन रहुची किंतु आमे तापर माफ करी जदि हम राजस्व सरकार रो राजस्व लॉस होइथाय तबे लीज जेथवा लोकन ही हम भरण करियाको बाध्य करबो लूट हेउची लघु खनिज द्रव्य राजनेतांक छत्रछाया तळे चालीची लूट कारबार କେଉଁଠି ମନରେଗା କାମ ନାଁରେ ରାଜକୋଷ ଲୁଟ୍ ହେଉଥିବା ବେଳେ ଆଉ କେଉଁଠି ଲିଜ୍ ନାଁରେ ଚାଲିଛି ରାଜସ୍ୱ ଲୁଟ୍ ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଆର୍ଗସ ନ୍ୟୁଜ୍ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ରହିବେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଆମ ସହିତ ରହିଛନ୍ତି ବର୍ତ୍ତମାନ ପ୍ରଦୀପ ସାମନ୍ତସିଂହା ସମାଜସେବୀ ଏବଂ ଆମ ସହିତ ଯୋଡ଼ି ହେବେ ମଧ୍ୟ ଆମ ପ୍ରତିନିଧି କାନୁଚରଣ ବେହେରା ତେବେ ସେ ତ ସାମନ୍ତସିଂହା ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଦେଖୁଛନ୍ତି ଯେଉଁ ଦୃଶ୍ୟ ବର୍ତ୍ତମାନ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି ପ୍ରଥମେ ଯାଜପୁର ଜିଲ୍ଲା ଥିଲା ମାନେ ଚର୍ଚ୍ଚାରେ ଏବେ ଖୋର୍ଦ୍ଧା ଜିଲ୍ଲା ଏମିତି ବି ଖୋର୍ଦ୍ଧା ଜିଲ୍ଲା ସବୁବେଳ ପାଇଁ ଚର୍ଚ୍ଚାରେ ଆପଣ ଯଦି ଦେଖିବେ ମୋରମ ଖାଦାନ କଥା ତାହେଲେ ଯୋଡ଼ି ଭାବରେ ବେଆଇନ ଭାବରେ ଡିନାମାଇଟ୍ ଲଗାଇ ଫଟା ଯାଉଥିଲା ତାକୁ ମଧ୍ୟ ଲୋକେ ପ୍ରଥମରୁ ବିରୋଧ କରିଥିଲେ ଆଉ ଏବେ ଯଦି ଆମେ ଦେଖିବା ବୃକ୍ଷବନ୍ଧୁ ପାହାଡ଼ରୁ ଯେଉଁଭଳି ଭାବରେ କଳା ପଥର ଲୁଟ୍ ହେଉଛି ଯେଉଁଟାକି ସବୁଠୁ ମୂଲ୍ୟବାନ ପଥର କିନ୍ତୁ ଶାଗ ମାଛ ଦରରେ ତ ଯାହା ତ ଲୁଟ୍ ହେଉଛି ହେଉଛି ତାକୁ ବିକ୍ରି ମଧ୍ୟ କରାଯାଉଛି ଏଭଳି ଦୃଶ୍ୟ ଦେଖି ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସିଛି
ଲୁଟ୍ ହେଉଛି କଳା ହୀରା। ମାଫିଆଙ୍କଠାରୁ ଚାନ୍ଦା ନେଇ ପୋଲିସ ପ୍ରଶାସନ ବି ଚୁପ୍। ଚର୍ଚ୍ଚାରେ ଖୋର୍ଦ୍ଧାର ଟାଙ୍ଗି ଥାନାର ବୃକ୍ଷବନ୍ଧୁ ପାହାଡ଼। ମାଫିଆ ଚଳାଇଛନ୍ତି ଆତଙ୍କରାଜ। ଲୋକପ୍ରତିନିଧି ମାଫିଆ ତହସିଲ କର୍ମଚାରୀଙ୍କର ତ୍ରିକୋଣୀୟ ମେଳି ହୋଇଛି। ଆଉ ଲୁଟ୍ ହେଉଛି କୋଟି କୋଟି ଟଙ୍କାର କଳାପଥର। ଦିନ ଦ୍ୱିପ୍ରହରେ ଡିନାମାଇଟ୍ ଲଗାଇ ମାଫିଆମାନେ ରାଜକୋଷକୁ ଲୁଟୁଛନ୍ତି। ଲୁଟ୍ ହେଉଛି କଳା ହୀରା। ଆଉ ସବୁ ଦେଖି ନ ଦେଖିଲା ପରି ରହୁଛନ୍ତି ତହସିଲ କର୍ମଚାରୀ। ମାଫିଆଙ୍କ ଠାରୁ ଚାନ୍ଦା ନେଇ ପୋଲିସ ପ୍ରଶାସନ ବି ଚୁପ୍। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଲୋକମାନେ କିଭଳି ଭାବରେ ବିରୋଧ କରୁଛନ୍ତି ଏବଂ ସିଧାସଳଖ ସେମାନେ ଅଭିଯୋଗ କରୁଛନ୍ତି କି ଲୋକପ୍ରତିନିଧି ମାଫିଆ ତହସିଲ କର୍ମଚାରୀ ଏମାନଙ୍କ ଭିତରେ ନେକ୍ସସ୍ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ ପ୍ରଶାସନ ବି ମାଫିଆଙ୍କଠାରୁ ଚାନ୍ଦା ନେଇ ଚୁପ୍ ରହୁଛି। ତେଣୁ ଏମାନଙ୍କୁ ସୁରକ୍ଷା ଦେବ କି, ଏମାନଙ୍କ ଅଭିଯୋଗ ଶୁଣିବ କି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ଯିଏ ରହିଛନ୍ତି ସୁଦାମ ମାରାଣ୍ଡି, ଏ ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସେ ସବୁ ଦେଖି ଚୁପ୍ ହୋଇ ରହିଛନ୍ତି, କାରଣ ଯାଜପୁରରୁ ମଧ୍ୟ ପ୍ରଥମରୁ ଏଭଳି ଅଭିଯୋଗ ଆସିଥିଲା। ଟଙ୍କାରୀ ପାହାଡ଼ କଥା କୁହନ୍ତୁ ବା ଅଲଗା ପାହାଡ଼ କଥା କୁହନ୍ତୁ, ଯେଉଁଭଳି ଭାବରେ ରାଜସ୍ୱ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଥିଲା ତାକୁ ମଧ୍ୟ ଲୋକଲୋଚନକୁ ଅଣାଯାଇଥିଲା, କିନ୍ତୁ ସେଠି ମଧ୍ୟ ଆକ୍ସନ୍ ଶୂନ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାକୁ ଆସିଛି, ଖୋର୍ଦ୍ଧା ଜିଲ୍ଲା ପୂର୍ବରୁ ମଧ୍ୟ ଅନେକ ଥର ଡିନାମାଇଟ୍ ଲଗାଇ ଯେଉଁ ମୋରମ ଖୋଳାଯାଉଥିଲା, ମୋରମ ଖାଦାନ ଉପରେ ଯେଉଁ ବେଆଇନ ଭାବରେ ଚାଲୁଥିଲା ତାକୁ ମଧ୍ୟ ବିରୋଧ କରାଯାଉଥିଲା, କିନ୍ତୁ ଏବେ ଆସିଛି ବୃକ୍ଷବନ୍ଧୁ ପାହାଡ଼ କଥା। ବୃକ୍ଷବନ୍ଧୁ ପାହାଡ଼ରେ ମଧ୍ୟ କଳାପଥରକୁ ଚୋରି କରାଯାଉଛି, କଳାପଥର ଲୁଟ୍କୁ ନେଇ ଲୋକ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣୁଛୁ କିଏ? ଯେଉଁମାନେ ସୁରକ୍ଷା ଦେବା କଥା ଅର୍ଥାତ୍ ପୋଲିସ ପ୍ରଶାସନ କଥା କୁହନ୍ତୁ କି ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ କି ତହସିଲଦାରଙ୍କ କଥା କୁହନ୍ତୁ କି ଲୋକପ୍ରତିନିଧିଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ମିଳିମିଶି ରାଜସ୍ୱ ଲୁଟ୍ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଆଲୋଚନା ଜାରି ରହିବ ସମୀକ୍ଷକ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ବର୍ତ୍ତମାନ ସମାଜସେବୀ ରହିଛନ୍ତି ପ୍ରଦୀପ୍ତ ସାମନ୍ତସିଂହା। ସେ ତ ସାମନ୍ତସିଂହାର ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛି। ସେ ସାମନ୍ତସିଂହା, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ କଳାପଥର ଲୁଟ୍ ହେଉଛି, ମାଫିଆମାନେ ରାଜକୋଷକୁ ଲୁଟ୍ କରିବାର ଲାଗିଛନ୍ତି, କୋଟି କୋଟି ଟଙ୍କାର ସେଠି ହରି ଲୁଟ୍ କରାଯାଉଛି, ତାକୁ ଆପଣ କ'ଣ କହିବେ? ସବୁ ଦେଖି ପ୍ରଶାସନ ନୀରବ। ଆମର ଏଠାର ବୃଷବଣ୍ଡ ପାହାଡ଼ ବହୁ ପରିମାଣରେ କଳାପଥର ଲୁଟ୍ ହେବାରୁ ପ୍ରଶାସନ ଏଇଭଳିଆ ପଦକ୍ଷେପ ଆମେ ଦେଇଛୁ, କିନ୍ତୁ ପ୍ରଶାସନ କିଛି ଆମ ପଦକ୍ଷେପ ଶୁଣୁନାହାନ୍ତି। ଆଉ ଆମର ଧନ ଜୀବନ ନଷ୍ଟ ହେଉଛି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ରାସ୍ତାଘାଟ ବନ୍ଦ କରି ସେଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁକରି ପିଲାମାନଙ୍କର ଆଉ ଗାଈ ଗୋରୁ ଚାଷ ଜମି ସବୁ କ୍ଷତି ହେଉଥିବାରୁ ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, ତ ଆମର କୌଣସି ଦାବି ଶୁଣାଯାଉ ନାହିଁ। ପ୍ରଦୀପ ବାବୁ, ଯଦି ଆମେ ଦେଖିବା ସ୍ଥାନୀୟ ଲୋକଙ୍କ କଥା ତ ଶୁଣାଯାଉନି, ସ୍ଥାନୀୟ ଲୋକେ ତ ସେୟା କହୁଛନ୍ତି, କିନ୍ତୁ ଯେଉଁମାନେ ଆକୁ ରୋକିବା କଥା, ଯେଉଁମାନେ ମାଫିଆଙ୍କ ଉପରେ ରୋକ ଲଗାଇବା କଥା ଅର୍ଥାତ୍ ଆପଣ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ କି ପୋଲିସ ପ୍ରଶାସନ କୁହନ୍ତୁ, ସେମାନେ କିନ୍ତୁ ମାଫିଆଙ୍କ ଠାରୁ ଚାନ୍ଦା ନେଇ ଚୁପ୍ ବସିଥିବା ଅଭିଯୋଗ ହେଉଛି। ସାମନ୍ତ ସିଂହ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ସୁତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ସୁତ ପ୍ରଧାନ, ଆଖି ଯଦି ଆପଣ ବନ୍ଦ କରିଦେବେ, କେତେ ଟଙ୍କାର ଯେ ଏଠି ହରିଲୁଟ୍ କରାଯାଉଛି, ରାଜସ୍ୱକୁ ଲୁଟ୍ କରାଯାଉଛି, ତାର ହିସାବ କାହା ପାଖରେ ନାହିଁ। ଶାଗ ମାଛ ଦରରେ ମାଫିଆମାନେ ଲୁଟି ଚାଲିଛନ୍ତି ରାଜସ୍ୱ, ମାନେ ଯେଉଁ କଳାପଥର ରହିଛି ଖୋର୍ଦ୍ଧା ଜିଲ୍ଲାରେ ବୃକ୍ଷବନ୍ଧୁ ପାହାଡ଼ କଥା ଯେଉଁ ଆମେ କହୁଛେ, ଯେଉଁମାନେ ଏକ ସୁରକ୍ଷା ଦେବା କଥା ସ୍ଥାନୀୟ ପ୍ରଶାସନ ପୋଲିସ ପ୍ରଶାସନ ଏମାନେ ସବୁ ନୀରବ ରହିଛନ୍ତି, କିନ୍ତୁ କାହିଁକି ମାନେ ସମସ୍ତେ ମିଳିମିଶି ଏ ରାଜ୍ୟର ଯେଉଁ ରାଜକୋଷ ରହିଛି ତାକୁ ପୁରା ଲୁଟି ଚାଲିଛନ୍ତି? ସମଗ୍ର ଓଡ଼ିଶାରେ ଗୋଟେ ଅର୍ଗାନାଇଜ ଲୁଟ୍ ହଉଛି ଖଣିଜ ପଦାର୍ଥ ନେଇକି। ଆମର ଯୋଉ ଆଗରୁ ଯୋଉ ମାଇଣ୍ଡିଂ ସ୍କାମ ହେଇଥିଲା, ମାଇଣ୍ଡିଂ ସ୍କାମ ପରେ ଏଇଟା ଆଉ ଗୋଟେ ବଡ ସ୍କାମ, ଏବଂ ଏଇ ଅର୍ଗାନାଇଜ ଲୁଟ୍ ହଉଛି ସାରା ଓଡ଼ିଶାରେ ସବୁ ଜାଗା, ଯୋଉଟା କି କଳାପଥର ହେଲା, ବିଭିନ୍ନ ପ୍ରକାର ବରଫ ହେଲା, ଏବଂ ଏ ଲୁଟ୍ ଯେ ସରକାର ଜାଣିନାହାନ୍ତି ଲୁଟ୍ ଚାଲିଛି ତାକୁ ସରକାରଙ୍କର ଜଣାନ୍ତରେ, ଏବଂ ପୋଲିସ ପ୍ରଶାସନ ରେଭିନ୍ୟୁ ପ୍ରଶାସନ ସମସ୍ତ ଜଣାନ୍ତ।
ଭିତରେ ରାଜସ୍ୱ ଆମର ତ କୋଟି କୋଟି ଟଙ୍କାର ହାନି ହେଉଛି, ଏ ସମସ୍ତ ଅର୍ଥ ଶାସକ ଦଳର ଭାବରେ ବିଜୁ ଜନତା ଦଳର ତାଙ୍କ ଫଣ୍ଡ ପେ ଟଙ୍କା ଯାଉଛି ଏବଂ ବହୁ ଜାଗାରେ ମାଫିଆ ମାନଙ୍କୁ କରାଯାଇଛି, ପୋଲିସ କି କୁହାହେଇଛି ସାହାଯ୍ୟ କରିବା ପାଇଁ, ରେଭିନ୍ୟୁ ପ୍ରଶାସନକୁ ମଧ୍ୟ ବି କୁହାହେଇଛି ସାହାଯ୍ୟ କରିବା ପାଇଁ, ଏବଂ ସେମାନେ ସମସ୍ତେ ମିଳିତ ଭାବରେ ଶାସକ ଦଳର ନେତାମାନଙ୍କ ସ୍ଥାନରେ ଏ ଦୁର୍ନୀତି ଚାଲିଛି। ଏ ଲୁଟ୍ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଇଛି, କୋଉ ଜାଗାରେ ଲୋକମାନଙ୍କୁ ଯୋଉମାନେ ତଥ୍ୟ ଲୋକଲୋଚନ ଆଣିଛନ୍ତି ହତ୍ୟା କରାଯାଇଛି, କୋଉ ଜାଗାରେ ସାମ୍ବାଦିକମାନଙ୍କୁ ଗଣାତ୍ମକ ଆକ୍ରମଣ ହେଇଛି, କୋଉ ଜାଗାରେ ବୋମିଂ କରାଯାଇଛି କଥା ହେଇଛି, କିନ୍ତୁ ଏ କଥା କାହିଁ ବନ୍ଦ ହଉନାହିଁ ନା? ଆକୁ ଯୋଉଭଳି ଭାବରେ ଶାସକ ଦଳରେ ଲୁଟ୍ରାଜ ବିରୁଦ୍ଧରେ ରାଜ୍ୟରେ ଯୋଉଭଳି ଭାବରେ ଆକୁ ନେଇକିରି ରାଜନୈତିକ କ୍ୟାମ୍ପେନ୍ କରିବା ଦରକାର, ମୁଖ୍ୟ ବିରୋଧୀ ଦଳ ଯୋଉଟା ବିଜେପି କଂଗ୍ରେସ ଦଳ କହିଲେ ସେମାନେ ଶାସକ ଦଳ ପୁରା ଆହୁରି ପ୍ରୋତ୍ସାହିତ ହଉଛି ତାକୁ କରିବା ପାଇଁ ପୋଲିସ ପ୍ରଶାସନ ରେଭିନ୍ୟୁ ପ୍ରଶାସନ ସେଥିପାଇଁ ଏଇ କାମରେ। ସେତ ପ୍ରଧାନ, ସବୁଠୁ ବଡ କଥା ହଉଛି ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଏଥିରେ ସାମିଲ ରହିଥିବା ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, ତେଣୁ ପ୍ରସଙ୍ଗ ଲୋକଙ୍କର ଉଠେଇବ କି? ଏଭଳି ଯେଉଁ ଲୁଟ୍ ହେଉଛି, ଆଉ କୌଣସି ଜିଲ୍ଲା ଉପାନ୍ତ କଥା ବି ଆମେ କହୁନେ, ଖୋର୍ଦ୍ଧା ଜିଲ୍ଲା କଥା ଆମେ କହୁଛେ, ଯଦି ଏଇଭଳି ଭାବରେ ଲୁଟ୍ ହେଉଛି ତାହେଲେ ଅଲଗା ସବୁ ଜିଲ୍ଲାରେ ଯେଉଁ ଖଣିଜ ଦ୍ରବ୍ୟ ରହିଛି ତାହେଲେ କେଉଁଭଳି ଭାବରେ ଲୁଟ୍ ହେଉଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ତେଣୁ ଯଦି ଜନପ୍ରତିନିଧି ଏଥିରେ ସାମିଲ ରହିବେ ଯାହା ସ୍ଥାନୀୟ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି, ତା ହେଉଛି ବଡ ସାଂଘାତିକ କଥା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ଓଡ଼ିଶାରେ ଏଇ ଯୋଉ ଲୁଟ୍ ଖଣିଜ ପଦାର୍ଥ ଦେଇକି ଏ ଲୁଟ୍ରେ ଶାସକ ଦଳଙ୍କର ନେତୃତ୍ୱରେ ହଉଛି, ଜନପ୍ରତିନିଧି ନେତୃତ୍ୱରେ ଆପଣ ଦେଖିଥିବେ ଯେତେ ଲୁଟ୍ ହୁଏ ବା ଚୋରି ହୁଏ ବା ଦୁର୍ନୀତି ହୁଏ ସଦାବେଳେ ଶାସକ ଦଳର ବା ଶାସନ କ୍ଷମତାରେ ଥିବା ଲୋକମାନଙ୍କର ଥାଏ, ନହେଲେ ଏତେ ବଡ ସ୍କାମ୍ ଲୁଟ୍ ହେଇପାରିବ ନାହିଁ। ଏଇ ଯୋଉ ଲୁଟ୍ ଆପଣ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଏଇଟା ହଉଛି ସାରା ଓଡ଼ିଶାରେ, ଆପଣ କୋରାପୁଟ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଯାଜପୁର କୁହନ୍ତୁ, କେଉଁଝର କୁହନ୍ତୁ, ସବୁ ଜାଗାରେ ଯେହେତୁ ଇଏ ଗୋଟେ ସରକାର ବାରମ୍ବାର କ୍ଷମତାକୁ ଆସୁଛି ଏବଂ ଏମାନେ ଧରି ନେଇଛନ୍ତି ଯେ ଆମେ ଲୁଟ୍ କରିବୁ ଖାଇବୁ ଆଉ ଆମର କେହି କରିପାରିବେ ନାହିଁ, ଏଇ ଯୋଉ ବଦ୍ଧମୂଳ ଧାରଣା ଅଲରେଡି ବିଜୁ ଜନତା ଦଳ ସେମାନେ ଖୋଲାଖୋଲି ବି କହୁଛନ୍ତି ଲୁଟେବା ଲାଗିଛି କୋଟି କୋଟି ଟଙ୍କାର କଳାପଥର, ଏବଂ ଯାହା ସୀତ ପ୍ରଧାନ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ କି ସରକାର ସବୁ କଥା ଜାଣିଛନ୍ତି, ସବୁ କିଛି ଜାଣତରେ ହିଁ ଏଭଳି ଲୁଟ୍ କରାଯାଉଛି, ମିଳିମିଶି ରାଜସ୍ୱକୁ ଲୁଟ୍ କରୁଛନ୍ତି ଏବଂ ଖୋଳ କରୁଛନ୍ତି ରାଜ୍ୟର ରାଜକୋଷ ରହିଛନ୍ତି। ସମ୍ପର୍କରେ ଆମର ଆଲୋଚନା ଜାରି ରହିବ, କିନ୍ତୁ ସମୟ ଆଉ ଏକ ବ୍ରେକ୍ର। ସ୍ୱାଗତ, ଆମେ ଆଲୋଚନା କରୁଛେ ବୃକ୍ଷବନ୍ଧୁ ପାହାଡ଼ରୁ ଯେଉଁଭଳି ଭାବରେ କଳାପଥର ଲୁଟ୍ ହେଉଛି ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା, କାରଣ ଯେଉଁ ଡିନାମାଇଟ୍ ଲାଗି ବିସ୍ଫୋରଣ କରାଯାଉଛି ଯାହାଫଳରେ କି ତାଙ୍କ ଘରଦ୍ୱାର ବି ଭାଙ୍ଗି ଯାଇଛି ଏବଂ ସେମାନେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବ ତ କିଏ ନେବ? ପ୍ରଶାସନ ପୋଲିସଠାରୁ ଆରମ୍ଭ କରି ତହସିଲଦାର ସମସ୍ତେ ମିଶିଛନ୍ତି ମାଫିଆଙ୍କ ସହିତ ଏବଂ ସମସ୍ତଙ୍କ ମିଳିଭଗତରେ ଚାଲିଛି ଏହି ରାଜସ୍ୱ ଲୁଟ୍। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ରହିଛନ୍ତି ପ୍ରଦୀପ ପ୍ରଧାନ, ରହିଛନ୍ତି ସୂଚନା ଅଧିକାର କର୍ମୀ ସୀତା ପ୍ରଧାନ, ଆପଣଙ୍କ ପାଖକୁ ପୁଣିଥରେ ଆସିବି। ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ଆଜି ଯେତେବେଳେ ସହିବାର ସୀମା ସେମାନେ କ୍ରସ୍ କରିଛନ୍ତି, ସେମାନେ ଆସିଛନ୍ତି ରାଜରାସ୍ତାକୁ ଓହ୍ଲାଇଛନ୍ତି କି ସେମାନଙ୍କୁ ନ୍ୟାୟ ଦରକାର, ସବୁଠୁ ବଡ଼ କଥା ହେଉଛି ଯେଉଁ ଡିନାମାଇଟ୍ ଲଗାଯାଉ କି ବିସ୍ଫୋରଣ କରାଯାଉଛି ପାଖଆଖ ରହିଥିବା ଗାଁଗୁଡ଼ିକ ଟୋଟାଲି ଭାବରେ ନଷ୍ଟ ହେଉଛି, ଘରଦ୍ୱାର ଭାଙ୍ଗି ଯାଉଛି, ଯାହାକୁ ନେଇ ଯେଉଁ ଉତ୍ତ୍ୟକ୍ତ ଲୋକେ ତାତିଛନ୍ତି ମଧ୍ୟ ଲୋକେ। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି ଯୋଡ଼ିଛନ୍ତି। ସୀତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ସୀତ ମହାନ୍ତି, ପ୍ରଥମେ ଯାଜପୁର ଆଉ ଏବେ ଖୋର୍ଦ୍ଧା, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କୋଟି କୋଟି ଟଙ୍କାର ରାଜସ୍ୱକୁ ଲୁଟ୍ କରାଯାଉଛି ଆଖି ବନ୍ଦ କରି ଦିନ ଦୁଇ ପରେ। ମାଇନର ମିନେରାଲ୍ସ ହେଲା ରାଜନୀତିର ଗୋଟେ ମୂଳ ବିନ୍ଦୁ, ସେଠୁ ଯେତେ ସବୁ ହରିଲୁଟ୍ ହୋଇ ଅର୍ଥ ଆସେ ସେ ଅର୍ଥରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ଦଳ ରହିଛି ସେ ଶାସକ ଦଳ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଶାସନ କରୁଛନ୍ତି। ଏଣୁ ଏଇ ଯୋଉ କଳା ପଥର ଲୁଟ୍ ବା ମାଇନର ମିନେରାଲ୍ସରେ ଯୋଉଟା କି ଗ୍ରାନାଇଟ୍ ହଉ ବା ବାଲି ହଉ ମଞ୍ଜାଇଟ୍ ହଉ, ଏ ସବୁ କଥାରେ ସମ୍ପୂର୍ଣ୍ଣ ରୂପେ ଶାସକ ଦଳର ବଡ଼ ବଡ଼ ଲୋକମାନଙ୍କର ହାତ ରହିଛି ଏବଂ ଏଥିରେ ପୋଲିସ ଆଉ ପ୍ରଶାସନ ଉଭୟ ଯେତେ ସମୟ ପର୍ଯ୍ୟନ୍ତ ମାଫିଆ ମାନଙ୍କ ସହିତ ସହଯୋଗରେ ରହିନାହାନ୍ତି ସେତେ ସମୟ ପର୍ଯ୍ୟନ୍ତ ସେମାନେ ଲୁଟ୍ କରିବାରେ ସକ୍ଷମ ହଉନାହାନ୍ତି। ଏଣୁ ଲୁଟ୍ ପଛରେ
महानायक माने हेले उपरे बसिथिबा मंत्री नेता एवं राजस्व विभाग आईएएस ऑफिसर एवं ता सहित मुख्यमंत्री दफ्तर जो माने सचिव रहउछन्ति सेमानक सहित संपर्क निश्चित भाव रहइबो नचे एभली कार्य केबे भी होइ परिबो नाही एवं जिला स्तर रे जेते बेले कथा आसिबो जिला स्तर रे जिला प्रशासनिक अधिकारी एवं पुलिस बाबू मानकर जेते समय जे सेमानक प्रति आशीर्वाद मिलु नाही सेते समय पर्यंत सेमाने केबे हेले लूट करिवारे सक्षम हेबे नाही राज्य सरकार जानी परु नाहंती जे कोविड महामारी समय रे मास्क फाइन रु 15 कोटी टंका आदाय हबो एवं विभिन्न जरिमिना लोकंक लगाई सेथरु कोटी कोटी टंका आदाय हबो किंतु जोठी कि राज्यर प्रकृत खनिज संपद रु व्हाइट वे रे पूरा पूरी माने ओजोटा कि ओडिसा रे संपद ओडिसा रे लोकंकर संपद काहे कि सिधो माथे एठी प्रश्न उठु छि काहे कि माने एमे जो लूट हो छि एमे त केबे भी हे नथिबो कि सरकार किछि जानि पार नथिबे खोर्धा जिला आमे अन्य कुछ उपांत जिला कथा आमे कोनी खोर्धा जिला कथा आमे कहू छि खुद मंत्री जानि पार नथि राजस्व विभाग रे तरे काम कोन राजस्व विभाग रही छि तले कोन पाई राजस्व विभाग कथा रे जेते बेले कि आपण जिबे से तहसीलदार होंतु बा सब कलेक्टर होंतु कि कलेक्टर न पर्यंत जानतु आज पर्यंत केते परिमाण रे जमी रहिछि को जमी को किसम रे रहिछि कोठी खनिज द्रव्य रहिछि समान पर तथ्य नाही जमा एवं एथि पे समानकर तथ्य भी अपडेट करू नाहंती जोडा कि दीर्घ 15 20 वर्ष हला जे ताकु लूट करिवारे समान लागी छंदी एवं से लूट अर्थ रे राज्य रो सरकारी शासन कळ चालीछि एथि पई जानी सुणी समस्ते प्रच्छन्न भावे तांकु प्रोत्साहित करुछंती बोली कहिले भी कोनोसी प्रकार भूल हेबो नाही एवं एई जो कथा कहिले कि उपांत अंचल या कोठु से मालकानगिरी नुह कि मयूरभंज नुह कि अन्य कोनोसी कलाहांडी नुआपड़ा भली उपांत अंचल नुह खोद भुवनेश्वर ठारु अल्प दूर रे एवं संपूर्ण रूपे जोटा कि लोकसेवा भवन रही मुख्यमंत्री घर नवीन निवास रही अति अल्प दूर रे एभली लूट घटिबा बड़ आश्चर्य कथा एवं एई लूट पछरे जे नेता मंत्री एवं ऑफिसर को अगोचर रे होउची एई कथा को भी आमे केबे हेले काटी परिबा नाही से माने जानी सुनी निजरा मिली भगत रे से माने संपूर्ण रूपे माफिया मानन को सहित रही एभली लूट होउची किंतु एहा ओडिसा वासिंग पई एक विश्वासघातक तो देखिबार कथा साधारण लोक को जानी पारछंती किंतु जोटी साधारण लोक जानी पारछंती आकु नै प्रतिवाद करछंती कि राजस्व जो लूट होची ताको केमती सुरक्षा दिया जाउ बोली सेठी सरकार केमती जानी पारनाती राजस्व विभाग केमती जानी पारनी राजस्व मंत्री केमती जानी पारनी एबो सबटो बड़ कथा जे स्थानीय प्रशासन एबो पुलिस प्रशासन करूची कोन एनी निश्चित भाव रे आगामी दिन रे स्पष्टीकरण आसबा खूब आवश्यकता रहिची बहुत बहुत धन्यवाद दर्शित महांती आम सहित जोड़ते वरिष्ठ सांबादिक अनंत महांती आम सहित रहते सूचना अधिकार कर्मी प्रदीप प्रधान एवं आम सहित समाजसेवी रहते प्रदीप्त सामंत सिंह समय मतांतर को रखा नमस्कार।